ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ଯଦି ଶରୀରରେ କୌଣସି ଅଙ୍ଗରେ ରକା ବା ଦରଜ ଲାଗିଯାଏ, ତେବେ ତାହାର ସରଳ ଆୟୁର୍ବେଦିକ ଉପଚାର। ବେଳେବେଳେ ଆମର ଶରୀରରେ ରକା ଲାଗିଯାଏ ବା ଯାହାକୁ କେତେକ ବ୍ୟକ୍ତି ପବନ ଅଟକି ଗଲା ବୋଲି କୁହନ୍ତି। ଏହାଦ୍ୱାରା ମାଂସପେଶୀରେ ବହୁତ ତୀବ୍ର ଯନ୍ତ୍ରଣା ହୁଏ ଏବଂ ତାହା ଅସହ୍ୟ ହୋଇଥାଏ। ଯଦି ସେହିପରି ଅଣ୍ଟାରେ କିମ୍ବା ଆଣ୍ଠୁ ଗଣ୍ଠିରେ କୌଣସି ପ୍ରକାରର ରକା ଦେଖାଯାଏ ବା ଦରଜ ହୁଏ, ତେବେ ତାହାର ସେଥିରୁ ଉପଶମ ପାଇବା ପାଇଁ କିଛି ରସୁଣକୁ ଭଲ ଭାବରେ ଛେଚି ସେଥିରୁ ରସ ବାହାର କରି ଦିନକୁ 2-3 ଥର ସେହି ରକା ଥିବା ବା ଦରଜ ହେଉଥିବା ସ୍ଥାନରେ ଭଲ ଭାବରେ ମାଲିସ କରନ୍ତୁ। ଏହାଦ୍ୱାରା ଉପଶମ ପ୍ରାପ୍ତ ହେବ। ନମସ୍କାର।